ଆଜି ନବଦୁର୍ଗା ଭେଷରେ ଆଜି ସମଲେଶ୍ୱରୀ ମନ୍ଦିରରୁ କୁନି କୁନି ଝିଅଙ୍କୁ ସୁସଜ୍ଜିତ କରି ସେମାନେ ନଗର ପରିକ୍ରମା କରନ୍ତି। ଏକୁ ନେଇକରି ଆମେ କିଛି ସମଲେଶ୍ୱରୀ ସଂଘର କି କମିଟିର ସଭ୍ୟ ସନ୍ଧ୍ୟା ଆଲୋଚନା କରିବା। ଆଜ୍ଞା କ'ଣ ହବ ଆଜି, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି ଆପଣଙ୍କର? ଆମର ପ୍ରତିବର୍ଷ ଭଳି ଏ ବର୍ଷ ବି ନବକୁମାରୀ ଯାତ୍ରା ହେଉଛି। ଆମର ଏଣ୍ଟାୟାର ବରଗଡ଼ ସହରାଞ୍ଚଳର ଯେତିକି ମେଢ଼ ଅଛି ସମସ୍ତଙ୍କୁ ପ୍ରାୟ ଆମର ସମଲେଶ୍ୱରୀ ମନ୍ଦିର ନବକୁମାରୀ ଦର୍ଶନ କରି ପୁଣି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଆମେ 4ଟା ବେଳୁ ବାହାରିଲୁ ସମଲେଶ୍ୱରୀ ମନ୍ଦିରରୁ, ତାପରେ ମେନ୍ ରୋଡ଼ ହେଇ ଥାନା ଛକ ହେଇ ଏବେ କାଲି ମନ୍ଦିର ପଟେ ଯାଉଛୁ। କାଲି ମନ୍ଦିରରୁ ଏସ୍ପି ଅଫିସରୁ ହେଇ ଗୌରପଡ଼ା, ଗୌରପଡ଼ାରୁ ପୁଣି ବିଶିପଡ଼ା ହେଇକି ପୁଣି ସେପଟେ ନାକାପଡ଼ା ହିଁ ମେନ୍ ରୋଡ଼କୁ ଆମେ ବାହାରିବୁ ଲମା ବିଲ୍ଡିଂ ଛକକୁ। ପ୍ରାୟ ଆମର ସମସ୍ତ ମେଢ଼କୁ ଆମେ କଭର କରିବୁ। କ'ଣ ରହିଛି ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମକୁ ନେଇକି କମିଟି ତରଫରୁ କ'ଣ କ'ଣ ବ୍ୟବସ୍ଥା କରାହେଇଛି? ପାଣିର ବ୍ୟବସ୍ଥା କରାହେଇଛି ଯେଉଁମାନେ ଆସିଛନ୍ତି, ତାପରେ ଆମର ଯେତେ ସୁବିଧା ଅସୁବିଧା ଯାହା ଅଛନ୍, ଆମର ସବୁ ଯେତେ ସିନିୟର ଯେତେ ଅଛନ୍ ସେମାନେ ସମସ୍ତଙ୍କର ବ୍ୟବସ୍ଥା କରାହେଇଛି। ପୋଲିସ ମାହୁଲ ବହୁତ ଉତ୍ସାହପୂର୍ଣ୍ଣ ଅଛି, ଭିଡ଼ ବହୁତ ଜୋସ୍ ଅଛି ଆଉ ବହୁତ ଉତ୍ସାହପୂର୍ଣ୍ଣ ମାହୁଲ ଅଛି। ଦେଖୁଥିବେ ମାହୁଲ ପୁରା ଗରମ ଅଛି, ତେବେ ଶ୍ରଦ୍ଧାଳୁଙ୍କ ଉତ୍ସାହ ଦେଖିବାକୁ ମିଳୁଛି। ତେବେ ସମଲେଶ୍ୱରୀ ମନ୍ଦିରରୁ ଏକ ବିରାଟ ପଟୁଆରରେ ନବଦୁର୍ଗା ଭେଷରେ କୁନି କୁନି ଝିଅଙ୍କୁ ଏଠି ଅଣାଯାଇ ନଗର ପରିକ୍ରମା କରୁଛି। ଦେଖୁଥିବେ ସେ ଦୃଶ୍ୟ, ସବୁ ଡିଜେ ବାଜାରେ କମ୍ପି ଉଠୁଛି ପୁରା ପରିବେଶ। ତେବେ ଏକୁ ନେଇକରି ଆମେ କିଛି ପ୍ରତିକ୍ରିୟା ନେବା, ଆମ ସାଙ୍ଗେ ଅଛନ୍ତି କିଛି ଶ୍ରଦ୍ଧାଳୁ। ତ କେମିତି ରହିଛି ମାହୁଲ? ବହୁତ ବଢ଼ିଆ, ସମସ୍ତେ ଉତ୍ସାହିତ ଅଛନ୍ତି। ଆଜି ଦଶହରା ମାସରେ ଗୋଟେ ତଲିପଡ଼ାରେ ଗୋଟେ ଆୟୋଜନ ହେଇଛି, ନବକୁଆରୀ ପରିକ୍ରମା ହେଉଛି ବରଗଡ଼ ନଗର। ବହୁତ ବଢ଼ିଆ, ସମସ୍ତେ ମାଁ ମାନେ, ସମସ୍ତେ ଭଉଣୀ ମାନେ, ସମସ୍ତେ ଭଉଣୀ ମାନେ ଆସିଛନ୍ତି ମାଁ ଘରକୁ, ସବୁ ଉତ୍ସାହିତ ଅଛନ୍ତି ଯାତ୍ରାରେ, ସବୁ ବହୁତ ଖୁସି ଅଛନ୍ତି। ଦେଖୁଥିବେ ସମସ୍ତେ ବୋଧେ ଏକଦମ ଗଜା ଗଜାରେ କମ୍ପି ଉଠୁଛି ପୁରା ପରିବେଶ, ଭାବପୂର୍ଣ୍ଣ ପରିବେଶ ଭିତରେ ନବଦୁର୍ଗାକୁ ଏଠି ପାଛୋଟି ନିଆହେଉଛି। ତେବେ ନବଦୁର୍ଗା ବେଶରେ କୁନି କୁନି ଛୁଆମାନଙ୍କୁ ଏଠାରେ ସୁସଜ୍ଜିତ କରି ସେମାନଙ୍କୁ ନଗର ପରିକ୍ରମା କରାହେଉଛି। ଦେଖୁଥିବେ ପୁରା ଲମ୍ବା ଲାଇନ୍ରେ ବର୍ତ୍ତମାନ ଅଛି। ତେବେ ଆମେ ଆଉ କିଛି ମହିଳାଙ୍କ ପ୍ରତିକ୍ରିୟା ନେଇଯିବା। ତେବେ କ'ଣ ରହିଛି ପରିବେଶ, ତ କେମିତି ରହିଛି ମାହୁଲ? ବହୁତ ଭଲ, ଖୁସି ଲାଗୁଛି। କେମିତି ଲାଗୁଛି ଆପଣଙ୍କୁ? ଖୁସି ଲାଗୁଛି ବହୁତ। ଦେଖୁଥିବେ କୁନି କୁନି ଛୁଆଙ୍କୁ ନେଇକରି ସେମାନେ ସୁସଜ୍ଜିତ କରି କରାଇଛି। ଦେଖୁଥିବେ ନବଦୁର୍ଗା ଭେଷରେ ସେମାନଙ୍କୁ ଏଠି ଏକ ସୁସଜ୍ଜିତ ଗାଡ଼ିରେ ରଖାଯାଇଛି, ନଗର ପରିକ୍ରମା କରାହେଉଛି। ସମଲେଶ୍ୱରୀ ମନ୍ଦିରରୁ ଆସି ନଗର ପରିକ୍ରମା କରୁଛନ୍ତି। ତେବେ ଆମ ସାଙ୍ଗ ଅଛନ୍ତି ସଂଘର ଯିଏ ସଭାପତି, ତାଙ୍କୁ ଆଲୋଚନା କରିବା। କ'ଣ କେମିତି ରହିଛି ଆଜ୍ଞା ମାହୁଲ, କେମିତି କ'ଣ ରହିଛି କାର୍ଯ୍ୟକ୍ରମ? ଏଇଟା ତାମାନେ ସମଲେଶ୍ୱରୀ ମନ୍ଦିର ବା ନବକୁମାରୀ ବାହାରୁଛନ୍ ପ୍ରତି ବର୍ଷ। ଏଇ ବର୍ଷ ବି ତାମାନେ ଆମେ ନବକୁମାରୀ ବାହାର କରିଛୁ। କେଉଁ କେଉଁ ଜାଗା ବୁଲିବେ? ଏଇଟା ତାମାନେ ଆମେ କାଲି ମନ୍ଦିର ଦେଇକରି ଏସ୍ପି ଅଫିସ ଦେଇକରି ତାମାନେ ଯିବୁ, ତାପରେ ସମଲେଶ୍ୱରୀ ମନ୍ଦିରକୁ ରିଟର୍ନ। କେମିତି ବହୁତ ବହୁତ ଆମର ତାମାନେ 10ଟା ପଡ଼ାରେ ତାମାନେ ଆମର ତାମାନେ ଫଙ୍କସନ୍ଟା ପ୍ରତି ପଡ଼ାନୁ ଗୋଟେ ଗୋଟେ ନବକୁମାରୀ ବାହାର କରାହେଇଛି। ସେଇଟା ତାମାନେ ଆମେ ପରିକ୍ରମା କରୁଛୁ। ତାମାନେ ପହିଲା ସମଲେଶ୍ୱରୀ ମନ୍ଦିରରେ ପୂଜା ଅର୍ଚ୍ଚନା କରାଗଲା, ତାପରେ ଏଇଟା ଭ୍ରମଣ କରୁଛୁ, ତାମାନେ ଟାଉନ୍ ଭ୍ରମଣ କରାହେଉଛି। ଦେଖୁଥିବେ ବର୍ତ୍ତମାନ ସଭାପତିଙ୍କ ପ୍ରତିକ୍ରିୟା, ସମଲେଶ୍ୱରୀ ମନ୍ଦିରରୁ ନବଦୁର୍ଗାକୁ ବାହାର କରି ସେମାନେ ଏକ ବିରାଟ ପଟୁଆରରେ ନଗର ପରିକ୍ରମା କରିବେ। ତେବେ ଏକୁ ନେଇକି ସମଲେଶ୍ୱରୀ କମିଟି ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ବରଗଡ଼ରୁ କ୍ୟାମେରା ପର୍ସନ ବିରାଜ ସୁଭଦ୍ରା, ରିପୋର୍ଟର ଟୁଡେ।